ସାଙ୍ଗମାନେ ମୁଁ ବର୍ତ୍ତମାନ ବାହାରିଲି ସମ୍ବଲପୁର ପାନ୍ଥନିବାସ ରୁ। ହେଲା ସମ୍ବଲପୁର ପାନ୍ଥନିବାସ ଆମେ ଏଇ ଥିଲୁ ରାତିରେ କାଲି। ଦେଖନ୍ତୁ କୋଉ ଭଳିଆ ସୁନ୍ଦର ପ୍ରକୃତି। ଏଇଭଳିଆ କାଲି ଆମେ ସମ୍ବଲପୁର ଆସିଥିଲୁ, ରାତିରେ ଶୋଇଲା ବେଳେ ପ୍ରଚୁର ଗରମ ହେଲା। ଯେହେତୁ ଗଛ ପତ୍ର କାଟି ଦଉଛନ୍ତି, ଲଗଉନାହାନ୍ତି, ଆ ପ୍ରତି କିଛି ଧ୍ୟାନ ନେବା ଦରକାର। ନିହାତି ଆଗାମୀ ପିଢି ପାଇଁ ବହୁତ ଅସୁବିଧା। ତେଣୁକରି ଗଛପତ୍ର, ମୁଁ କହୁଛି ଗଛପତ୍ର ବହୁତ ମାତ୍ରାରେ ଲଗାନ୍ତୁ। କାଲି ତ ଏମିତିଆ ଗରମ ହେଲା ଯେ ରୁମ ରେ ଶୋଇ ପାରିଲୁନି, ଏସି ଦେଇକି ହିଁ ଶୋଇଲୁ। ଏବେ ତ ସମ୍ବଲପୁରରେ ଥଣ୍ଡା ରହିବା କଥା ବହୁତ, ଏବେ ତ କିଛି ଥଣ୍ଡା ହିଁ ନାହିଁ, ବହୁତ ଗରମ ପଡୁଛି।